ଚିଲିକାରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗଣନା କାର୍ଯ୍ୟ ଚାଲିଛି। କେବଳ ପକ୍ଷୀ ନୁହନ୍ତି, ଚିଲିକାରେ ଥିବା ଡଲଫିନ୍ଙ୍କ ସଂଖ୍ୟା ମଧ୍ୟ ଗଣନା କରାଯିବ। ମୁମ୍ବାଇର ବମ୍ବେ ନ୍ୟାଚୁରାଲ ହିଷ୍ଟୋରୀ ଅଫ୍ ସୋସାଇଟିର ମୁଖ୍ୟ ଏନ୍ ବାଲଚନ୍ଦନଙ୍କ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସିଡିଏ କର୍ମଚାରୀ, ପକ୍ଷୀ ସୁରକ୍ଷା ବାହିନୀ, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଏହି ଗଣନାରେ 145 ଜଣ ଗଣନାକାରୀ ନିୟୋଜିତ ହୋଇଛନ୍ତି। ବାଇନାକୁଲର ଦ୍ୱାରା ଏହି ଗଣନା ଚାଲିଥିବା ବେଳେ 29 ଗ୍ରୁପ୍ କରାଯାଇଛି। ପ୍ରତି ଗ୍ରୁପ୍ରେ 5 ଜଣ ପକ୍ଷୀ ବିଶାରଦ ଗବେଷକ ଅଛନ୍ତି। ସାତପଡ଼ାରେ 11, ଚନ୍ଦ୍ରାପୁରରେ 14 ଏବଂ ମଙ୍ଗଳାଯୋଡ଼ିରେ 4 ଗ୍ରୁପ୍ ହୋଇ ଏହି ଗଣନା କାର୍ଯ୍ୟ କରାଯାଉଛି। ସେପଟେ ଆସନ୍ତା 5 ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ମଧ୍ୟ ପକ୍ଷୀ ଗଣନା କରାଯିବ। ଏଥିପାଇଁ ଆସନ୍ତାକାଲି ବାଲୁଗାଁସ୍ଥିତ ସିଡିଏ କାର୍ଯ୍ୟାଳୟରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ପକ୍ଷୀ ବିଶେଷଜ୍ଞମାନେ ପକ୍ଷୀ ଗଣନାକାରୀଙ୍କୁ ଟ୍ରେନିଂ ଦେବେ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5 ରେଞ୍ଜ ତଥା ଟାଙ୍ଗି, ରମ୍ଭା, ନୂଆପଡ଼ା, ବାଲୁଗାଁ, ସାତପଡ଼ାରେ ପକ୍ଷୀ ଗଣନା ହେବ। ଆମର 4 ଦିନ ଆମର ପକ୍ଷୀ ଗଣନା ବାବଦରେ ପ୍ରଶିକ୍ଷଣ ଦିଆଯିବ। ଆମର ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟିର ବାଲଚନ୍ଦନ ସାର୍ ଆସି ପହଞ୍ଚନ୍ତି। ସେ ସବୁ ପାର୍ଟିସିପେଣ୍ଟମାନଙ୍କୁ ପକ୍ଷୀ ଗଣନା ବାବଦରେ ପ୍ରଶିକ୍ଷଣ ଦେବେ। ଆଉ ତା'ପରେ ଦିନ 5 ଦିନ ସକାଳ 5:00-12 ଭିତରେ ଆମର 21 ଦଳ ବିଭକ୍ତ କରାହୋଇଛି ପକ୍ଷୀ ଗଣନା ଦଳକୁ, ସେମାନେ ସମସ୍ତେ ପକ୍ଷୀ ଗଣନା କରିବେ ଏବଂ ଅପରାହ୍ନରେ ଆମକୁ ରିପୋର୍ଟ ଆସି ଚନ୍ଦ୍ରପୁଟରେ ରିପୋର୍ଟିଂ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଚିଲିକାରେ ମଧ୍ୟ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ଚିଲିକାରେ ବାଇନାକୁଲର ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ଓୟୁଟିର ଛାତ୍ରଛାତ୍ରୀମାନେ ଏଥିରେ ନିୟୋଜିତ ରହିଛନ୍ତି। ସ୍ୱତନ୍ତ୍ର ମଧ୍ୟ ଅଧିକାରୀମାନେ ନିୟୋଜିତ ରହିଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଆଗକୁ ମଧ୍ୟ ଆହୁରି ପ୍ରଶିକ୍ଷଣ ବାକି ରହିଛି। ଆସନ୍ତା 5 ଚିଲିକା ବନ୍ୟପ୍ରାଣୀ ଡିଭିଜନର ପକ୍ଷୀ ଗଣନା ରହିଛି। ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀମାନେ ଆସିଥାନ୍ତି ଏହି ସମୟରେ। ଏହାକୁ ଦୃଷ୍ଟିରେ ରଖାଯାଇ ସେମାନଙ୍କର ସଂଖ୍ୟା କେତେ ରହିଛି ଏସବୁ ଜାଣିବା ପାଇଁ ପକ୍ଷୀ ଗଣନା କାର୍ଯ୍ୟ ରାଜ୍ୟରେ ଆରମ୍ଭ ହୋଇଯାଇଛି। ଯାହାକି 8 କଥା ଆମେ କହିଥିଲୁ, 8 5 ରେଞ୍ଜରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ସେଭଳି ଚିଲିକାରେ ମଧ୍ୟ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ପକ୍ଷୀ ଗଣନା ଆରମ୍ଭ ହୋଇଛି। କେବଳ ପକ୍ଷୀ ନୁହଁ, ଡଲଫିନ୍ର ମଧ୍ୟ ସଂଖ୍ୟା ଗଣନା କରାଯିବ। ଚିଲିକାରେ ପକ୍ଷୀ ଗଣନାକୁ ଦୃଷ୍ଟିରେ ରଖାଯାଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ପକ୍ଷୀଙ୍କ ସହ ଡଲଫିନ୍ଙ୍କ ସଂଖ୍ୟା ମଧ୍ୟ ଗଣନା କରାଯିବ। ଏଥିରେ ବିଭିନ୍ନ ଅଧିକାରୀ ସାମିଲ ହୋଇଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ରହିଛନ୍ତି ଏବଂ ଓୟୁଟିର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଛି। ପକ୍ଷୀ ଗଣନାକୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। କିଭଳି ଭାବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ରବୀନ୍ଦ୍ର ରଣା ରହିଛନ୍ତି। ରବୀନ୍ଦ୍ର, ରାଜ୍ୟର ବିଭିନ୍ନ ସ୍ଥାନରେ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି, ଚିଲିକାରେ ମଧ୍ୟ ପକ୍ଷୀ ଗଣନା ମଧ୍ୟ ଆରମ୍ଭ ହୋଇଛି। ଆଜ୍ଞା ରବୀନ୍ଦ୍ର, ଶୁଣିପାରୁଛନ୍ତି କି? ପକ୍ଷୀ ଗଣନା ନିମନ୍ତେ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ ପ୍ରିୟଙ୍କା, ଆଜି ଚିଲିକାରେ ସିଡିଓ ପକ୍ଷରୁ ଏକ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଆସନ୍ତା 5 ବନ୍ୟପ୍ରାଣୀ ବିଭାଗ ତରଫରୁ ମଧ୍ୟ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେବ। ଆଜି ସିଡିଏ ଏବଂ ବନ୍ୟପ୍ରାଣୀ ବିଭାଗ ମିଳିତ ଭାବରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରିଥିଲା, କିନ୍ତୁ ଗତ 2 ହେଲା ସିଡିଏ ତାର ଗୋଟେ ପକ୍ଷରେ ଏବଂ ବନ୍ୟପ୍ରାଣୀ ବିଭାଗ ମଧ୍ୟ ଗୋଟେ ପକ୍ଷରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରୁଛି ଏବଂ ଆଜି ସିଡିଏ ପକ୍ଷରୁ ଯୋଉ ପକ୍ଷୀ ଗଣନା କାର୍ଯ୍ୟକ୍ରମ ହେଇଛି ସେଥିରେ ମାତ୍ର ଆମର ସମଗ୍ର ଚିଲିକାରେ ପକ୍ଷୀ ଗଣନା ହେଉଛି ଏବଂ ସାତପଡ଼ାରେ 11 ଟିମ୍ ଏବଂ ଆମର ଚନ୍ଦ୍ରାପୁରରେ 14 ଟିମ୍ ଏବଂ ମଙ୍ଗଳବାରରେ 4 ଟିମ୍ ଗଠନ ହେଇଛି ଏବଂ ଏମାନେ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରୁଛନ୍ତି। 145 ଜଣ ଏଥିରେ ନିୟୋଜିତ ହୋଇଛନ୍ତି, ଯାହା ଆମକୁ ସିଡିଓର ଉଚ୍ଚ କର୍ତ୍ତୃପକ୍ଷ ସୁଶାନ୍ତ କୁମାର ନନ୍ଦ ଯାହା ଆମକୁ ସୂଚନା ଦେଉଥିଲେ, ଯେହେତୁ ପାଗ ଅନୁକୂଳ ହେଇନାହିଁ ଏବଂ ବର୍ଷା ଲାଗି ରହିଛି ସେଥିଯୋଗୁଁରୁ ଆମର ଗଣନା କାର୍ଯ୍ୟ ମଧ୍ୟ ଟିକେ ବାଧାପ୍ରାପ୍ତ ହେଇଛି ଏବଂ ପୂର୍ଣ୍ଣ ମାତ୍ରାରେ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ସିଡିଓ ପକ୍ଷରୁ ଆଜି ଗଣନା କାର୍ଯ୍ୟକ୍ରମ ରହିଛି। ଏଥିରେ ଚିଲିକାରେ ଥିବା ବିଭିନ୍ନ ଗୁଳ୍ମ ଏବଂ ଡଲଫିନ୍ ଏବଂ ବିଦେଶାଗତ ପକ୍ଷୀମାନେ ଯେଉଁମାନେ ବିଦେଶରୁ ଚିଲିକାକୁ ଉଡ଼ି ଆସିଛନ୍ତି ସେମାନଙ୍କ ଉପରେ ଗଣନା କାର୍ଯ୍ୟକ୍ରମ ହେଉଛି। କେବଳ ପକ୍ଷୀଙ୍କ ନୁହେଁ, ଡଲଫିନ୍ଙ୍କ ମଧ୍ୟ ଗଣନା କରାଯିବ ଏ ନେଇ ମଧ୍ୟ ସୂଚନା ରହିଛି, ଏ ନେଇ କ'ଣ ବ୍ୟବସ୍ଥା କରାଯାଇଛି ରବୀନ୍ଦ୍ର? ଦେଖନ୍ତୁ, ସିଡିଓ ପକ୍ଷରୁ ଯେଉଁ ଗଣନା କାର୍ଯ୍ୟକ୍ରମ ଚାଲୁ ରହିଛି ସେଥିରେ ସେମାନେ ବାଇନୋକୁଲାର ଏବଂ ବିଭିନ୍ନ ଗାଇଡ୍ ବୁକ୍ ବ୍ୟବହାର କରିଛନ୍ତି ଏବଂ ସେ ସମ୍ପର୍କରେ ମଧ୍ୟ ତାଙ୍କର ଚର୍ଚ୍ଚା ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ଯାହା ରିପୋର୍ଟ ଆସିବ ବୋଲି ଆମକୁ
केते दिन लागिब एवं जदि कहबा सुरक्षा कथा सुरक्षा को किभली दृष्टि रखा जाय छी सुरक्षा व्यवस्था कोन करा जाय छी देखो तो चिलिका जो आसुथिबा दिने सागत पक्षी मानक सुरक्षा पई वन्य प्राणी विभाग पक्ष विभिन्न सुरक्षा कैंप मध्य करा जाय छी सेथि वन्य प्राणी विभाग रा कर्मचारी एवं तत्सहित पक्षी सुरक्षा बाहिनी नियोजित होई छथि समस्त सूचना जी अधिक सूचना